नमस्कार मतको स्वागत करुछु शक्ति। जाजपुर जिलार धर्मशाला विस्फोरकर गदा पलटिछि, लागुछि जेमती पूरा विस्फोरक गदा उपरे बसिछि धर्मशाला। धर्मशाला वासिंक धन जीवन असुरक्षित, जो भली भावरे गतकाले विपुल परिमाणर विस्फोरक जबत होइछि धर्मशालारु, माटी तळु पुळा पुळा विस्फोरक बाहरिछि। एबे प्रश्न उठुछि, बारंबार ए अंचलरु विस्फोरक जबत हवा या पछरे कौन उद्देश्य? एठाकार लघु खनिज संपदरे भरा ए धर्मशाला अंचल को लुट करिबा पाई ए सबु विस्फोरक से उद्देश्य रे रखा जाइथिला, ना यार अन्य कोनसी उद्देश्य थिला? आगु को पंचायत निर्वाचन आसुछि तो से दृष्टिरु ता पूर्व धर्मशाला अंचलरु विस्फोरक जबत हवा। पूर्वरु अभियोग आसिथिला गत वर्ष जेतेबेले वर्षा दिने मामू भणजा घाई सृष्टि हला, मनुष्यकृत घाई ताकू विस्फोरक लगाई से घाई को उड़ाई दि जाइथिबा अभियोग आसिथिला। त ए जो विस्फोरक जबत करा जाइछि से भली कोनोसी उद्देश्य रे ताकू रखा जाइ नथिला, त पुळा पुळा विस्फोरक विभिन्न समय रे जबत होउछि, त ये बिना पुलिस रो जानत रे कोन ए सब संभव? प्रशासन करुछि कोन, पुलिस करुछि कोन? एवं एक कथा मध्य अभियोग आसुछि जे एथिरे शासक दलर नेता मानंकर संपृक्ति रहुछि। खनिज संपद लूट करिबा उद्देश्य रे हो बा सेठी कोनसी अराजकता सृष्टि करिबा पई विस्फोरक को व्यवहार करा जाउछि। पुलिस प्रशासन आउ राजनेता एमानंक मधुचंद्रिकारे ए सब विस्फोरकर कारबार चलिछि, ए कथा अभियोग आसुछि जाजपुर अंचलरु। ए प्रसंग रे आजिर मत नवा आम सहित जोड़ी होती जनाशुना सूचना अधिकार कर्मी श्रीत सर्वेश्वर बेहरा आम सहित जोड़ी होती। सर्वेश्वर बाबू आपन को बहुत बहुत स्वागत। धर्मशाला बारंबार विस्फोरक जबत होगा, ये कौन इंगित करुच्छ, यार कौन उद्देश्य थी पारे एत विपुल परिमाण विस्फोट विस्फोरक मटी तले पोता है रखा जा? देख गर्ष अगस्ट 28 तारीख 2020 मसीह मनुष्यकृत घाई ये विस्फोरक द्वारा करापर धर्मशाला अंचल देनापुर थाना एरिया मकुंद चक्रदेवपुर पंचायत मकुंदेवपुर ग्राम से सुसंता बेहरा नामक जन दैनिक युवक घर विपुल परिमाण विस्फोरक जबत करते मुझे जे ये अनेक सुशांत अच्छा मत धरा जाऊ ना धर्मशालावासी जनजीवन धन जीवन विपद अच्छी, किंतु आज मध्य सत्य प्रमाणित होती धर्मशाला सुशांत बेहरा एका अच्छी ता नुहे, आज अनेक सुशांत लुचिकी अच्छा आज ता प्रमाणित हो गए कथा ये घटना को आज जो आरक्षी अधीक्षक पाखे किसी अभियोग पहुंची आरक्षी अधीक्षक मान निजस्व स्वतंत्र प्रचेषार आज ये घटना धरा पड़ी, किंतु से स्थानीय पुलिस कौन करुला ये तहसिल अफिस् कौन करुला राज्य जी गुंदा विभाग अच्छी जिले में सी कौन करुले प्रशासन जो दुईट अनुमति देते विस्फोरक सामग्री रखापी दुईज को अनुमति देखते तार जी परिमाण अनुमति देते तार ढेर गुण अधिक माल जबत कर माल जबत कर नुहे। राहारपुर अंचल बर्तमान सर्वाधिक डायनामाइट बर्तमान गठित रखा जा तेणु राहारपुर बर्तमान बहुत परिमाण बर्तमान सबुठ कथा जो जबत पुलिस चढ़ाऊ फल बर्तमान ये विस्फोरक सामग्री सब गाँव जनबसती मुहा एगुड़ा सब रात माफिया मैंने जनबसती मध्य पोतवाक लगे कथा धर्मशाला परिमाण विस्फोरक गच्छित रखा जा गोटे आप जो कथा कले गोटे सुशांत बेहरा नुए अनेक अच्छा ये जो माने कि बेआईन भाव में विस्फोरक ठूल कर रखुं तो ये विस्फोरक से रखा पछरे कारण कौन? एवं द्वितीय कथा हूँ विस्फोरक लोके परिमाण में घरे रखुं एक कौन पुलिस जापार नहीं एक कौन प्रशासन को जना ना आगे पुलिस प्रशासन समस्त जानते पुलिस प्रशासन जानी ना आप देखु तहसिल अफिस सीसीटीवी चेक करूँगर आत्मदात अच्छी कि नहीं देखु तहसिलदार सहित सब मान तद कले समस्त धन कथा जना पड़ एवं
तन्न तन्न कर जना पड़ो मु तो भल भाव दृढ़ निश्चित जे तहसील प्रशासन स्थानीय पुलिस प्रशासन यांको मिली भगत सब कारबार चलती कौटी विस्फोटक सामग्री रखा कौटी चढ़ऊ कर कौन पाई आसी कौ उद्देश्य नहीं कि रखाई ता बड़ बर्तमान प्रश्नवासी सृष्टि से मनीष को मत जमी बोमा फिंगा गला से बोमा फिंगा व्यवहार कर कौटी बंध उड़ेगा व्यवहार कर तो ना पहाड़ फटे रखा जाता या गिरफ्त कर पचरा उचरा कर प्रमाण निजे कौ उद्देश्य रखिकी ए सब एत पर सामग्री महजूद रखाई खाली लुणीपुर से अंचल चढ़ेदार अंचल नुहे आप देखिए धर्मशाला आरुआ अंचल हो कि राहड़पुर डंकारी साहटी अनेक परिमाणर विस्फोरक रही बागुआ पहाड़ कथा कथा हो कि अन्य कौन सी जगार भी जो लघु खनिज संपद उपरे ये लोलुप दृष्टि जो कि विस्फोरक जबत कर रखा जा चढ़ईधरा आरुहा कथा जो कहते जो अंचल लघु खनिज संपद भरी रही तो ताकू कि बेआईन भाव में सफा कर दिजिव से अंचल को स्क्रीन कर तो से लघु ये विस्फोरक को व्यवहार उद्देश्य रखा जा कि ये प्रश्न आसूची सी तो बेहूरी मुझे आसबी आपण पाक आनंद महाराणा धर्मशाला प्रतिनिधि आम सहित जोड़ी होती आनंद वर्तमान सुधा पुलिस किसी जानवाक पाइला कि जे एत परिमाणर विस्फोरक कहीं रखा जाता केवेठ रखा जाता कौ कौ मैंने यहाँ पचर अच्छा बम स्क्वाड को लेकिन आसलाध्यरात्रि से खोलाखोली कर बाहर कले हाराहारी 200-300 पैकेट खंडे अमोनियम नाइट्रेट सार जोटा कि विस्फोरण व्यवहार करा जाए जबत जितने कले आछ भी रहीगला जहाँ को लेकिन से सका से स्पॉट पर आसिक फोन पुलिस आसी पहुँचले पहुँचला जेसीबी मशीन जेतेबले लाइव जेतेबले देखौतले जेतेबले सेतेबले से स्पॉट उपर आउरी भी बहुत अछि जेते भितर को खोलिला बेलु सेते अधिक परिमाण बाहरछि किंतु एठी गोटे प्रश्न उठुछि जेतेबले एते मात्रा रा अमोनियम नाइट्रेट सार विस्फोरण जो व्यवहार करा जाउछि जो सार से सार को जेतेबले एठी जेतेबले बेआइन भाबर जेतेबले माटी तले पोता हिक रखा जायछि एटा कौटना कौटी धर्मशाला अंचल रे बेआइन पत्थर खादान जो अछि जो चालुछि बेआइन पत्थर खादान जो चालुछि तार से स्पष्ट प्रमाण तो मिली जाउछि एबे देखंतु दुई दिन तले जेतेबले बिछाखंडी पहाड़ को जेतेबले आसीले विजिलेंस टीम जेतेबले लोकायुक्त निर्देश जेतेबले आसीले माफिया जिते आते समय नहीं धर्मशाला अंचल जेनापुर थाना अंचल जिते बेआईन भाव में जिते विस्फोरक सामग्री जिते जबत कर देखा गले आम ये बेआईन खादान चलुची जहाँ प्रमाणित होती आम गोटे प्रकार कहीपर जे कि पुलिस कहतु कि स्थानीय प्रशासन जिला प्रशासन सब जाणतरे होली आम गोटे रकम कहीपर शक्ति तो सबकि जाणतरे प्रशासन एवं पुलिस जाणतरे लघु खनिज संपद को लुट करने धर्मशाला अंचल जाजपुर अंचल विस्फोरक सामग्री गदा है जमा है रखा जा 200 पैकेट अमोनियम नाइट्रेट बाहर माटी तलु एवं आहुरी भी तले गच्छित हो रखा ये तो इशारा करुच्छी जे ये कौन सी बड़ षड्यंत्र एत परिमाण ना जे जे भल उद्देश्य रखे तार भल व्यवहार उद्देश्य रखे से माटी तले पोतिक कहीं रखे परिमाण गच्छित रखार आवश्यकता कौन सुत सर्वेश्वर बेहरा आम सहित अच्छा सुत बेहरा ये कथा जे जो लघु खनिज द्रव्य लुट कर तो या पचर कौ मान हाथ रोचे यू बिना गोटे बड़ सपोर्ट्रे ये क्षमताशा लोकों बिना सपोर्ट्रे सब लुट करवा खनिज द्रव्य लुचे की रखा एटा संभव कि देखो तो आज्ञा मु बारंबार कही आसुची एवं अभियोग मध्य करिची मु लोकायुक्त हाईकोर्ट एनजीटी सुप्रीम कोर्ट मध्ये ए बाबत रे मोर मामला मध्ये चालीची मोर लड़ाई मध्ये मोर संघर्ष चालीची एवं ये जो सामग्री जबत होईची आकु नै कि मध्ये मु निश्चित भावे आगो को निश्चित लड़ाई जारी रखिबी मु कहि रखे एते परिमाणर जबत होबा परे प्रशासन केवेबी संवेदनशील है नांती
କି ସେ ତହସିଲଦାର ଏବେ ଏବେ ବି ରାହାଡପୁର ପାହାଡରେ ମୁଁ ଏବେ ବି ଦୃଢ଼ତାର ସହକାରେ କହୁଛି, ରାହାଡପୁର ପାହାଡରେ ଏବେ ବି ଚାଲିଛି ବେଆଇନ ବ୍ଲାଷ୍ଟିଂ ଚାଲିଛି ଏବଂ ସେଠି ଅନେକ ଜାଗାରେ ଚାଲିଛି, ଅନେକ ଧନଜୀବନ ନଷ୍ଟ ହେଲାଣି। ସେ ଯୋଉ ଧନଜୀବନ ଗୁଡିକ ନଷ୍ଟ ହେଉଛି ତାକୁ ସବୁ ଦୁର୍ଘଟଣାର ରୂପ ଦିଆଯାଉଛି ଏବଂ ସେ ଅଞ୍ଚଳରେ ମଧ୍ୟ ଅଶାନ୍ତ ପରିବେଶ ସୃଷ୍ଟି ହେଉଛି। ମୋର ସର୍ବପ୍ରଥମେ ଆକୁ ସ୍ପଷ୍ଟ କରିବା ଦରକାର, କୋଉ ଉଦ୍ଦେଶ୍ୟରେ ଆକୁ କିଏ ଆଣିଥିଲା, କୋଉଠୁ ଆଣିଥିଲା, କିଏ ରଖିଥିଲା, କୋଉ ଉଦ୍ଦେଶ୍ୟରେ ରଖିଥିଲା ଏବଂ କେତେ ପରିମାଣର ରଖିଥିଲା। ଆପଣ ଦେଖନ୍ତୁ ଯେମିତି ସରୁ ମତେ ଆପଣ କହିଲେ ଯେ ଏ ସବୁ ପୋଲିସର ଜାଣତରେ ଗଚ୍ଛିତ ରଖାଯାଉଛି, ପ୍ରଶାସନ ଜାଣିଛି, ତହସିଲଦାର ଜାଣୁଛନ୍ତି, ସ୍ଥାନୀୟ ପ୍ରଶାସନ ଏକଥା ଜାଣୁଛନ୍ତି, ସ୍ଥାନୀୟ ରାଜନେତାଙ୍କର ସମ୍ପୃକ୍ତି କଥା ମଧ୍ୟ ଉଠୁଛି। ତ ଏଭଳି ସ୍ଥିତିରେ ଆପଣ ଯେଉଁ ପ୍ରଶ୍ନଟି ଉଠାଉଛନ୍ତି ଯେ କିଏ ରଖିଥିଲା, କେଉଁ ଉଦ୍ଦେଶ୍ୟରେ ରଖିଥିଲା, ଏତେ ପରିମାଣର କାହିଁକି ରଖିଲା, ଏସବୁ ପୋଲିସ ତଦନ୍ତ କରି ସାମ୍ନାକୁ ଆଣିବ, ଏ ବିଶ୍ୱାସ ଆପଣଙ୍କର ରହିଛି? ମୋର ଏ ବିଶ୍ୱାସ ନାହିଁ, କାରଣ ମୋ ଉପରେ ଯେତେବେଳେ ମୋତେ ହତ୍ୟା କରିବା ପାଇଁ ବୋମା ଫିଙ୍ଗିଥିଲେ, ଷଡ଼ଯନ୍ତ୍ରକାରୀଙ୍କ ପାଖରେ ଯେତେବେଳେ ପୋଲିସ ପହଞ୍ଚି ପାରିଲାନି, ଅଧାରୁ ତଦନ୍ତ ଅଟକି ଗଲା, ମୁଁ କେବେ ବି କହିପାରିବିନି ଯେ ପୋଲିସ ମୋତେ ଏ ଘଟଣାରେ ପୋଲିସ ତାର ତଦନ୍ତ ଠିକ ରୂପେ କରିବ ବା କରିକି ଦୋଷୀକୁ ଯେଉଁମାନେ ଦୋଷୀ ତାଙ୍କ ପାଖରେ ପହଞ୍ଚି ପାରିବ, କାରଣ ସେମାନେ ପ୍ରଭାବଶାଳୀ ଲୋକ, ବିତ୍ତଶାଳୀ ଲୋକ ଏବଂ ବିଧାୟକଙ୍କ ପାଖ ଲୋକ। ସେ ଦୃଷ୍ଟିକୋଣରୁ ପୋଲିସ ତାର ମାନେ ନିଶ୍ଚିତ ଭାବେ ତଦନ୍ତକୁ ବାଟବଣା କରିବାକୁ ବାଧ୍ୟ ହବ। ତେଣୁ ଏଠି ବର୍ତ୍ତମାନ ସାରା ଧର୍ମଶାଳା ବର୍ତ୍ତମାନ ଆତଙ୍କ ଭିତରେ ଅଛି, ତିନି ଦିନ ହେଲାଣି ବାରୁଦ ଯେମିତି ବିସ୍ଫୋରକ ସାମଗ୍ରୀ, ସେ ଆର୍ମୋନିଆ ନାଇଟ୍ରେଟ କଥା କୁହନ୍ତୁ, ଜିଲେଟିନ କଥା କୁହନ୍ତୁ, ତାର ଟିପି, ଏ ଯୋଉ ତାର ସବୁ ପ୍ରକାର ଟୋପି ସବୁ ଜବତ ହେଇଛି, ବହୁ ପରିମାଣର ଜିଲେଟିନ ମଧ୍ୟ ଜବତ ହେଇଛି। ତେଣୁ ଏ ସବୁ ପାଇଁ ଏମାନେ କି ମାଓବାଦୀ କି ଏମାନେ ମଧ୍ୟ ଯୋଗାଇ ଥାଇପାରନ୍ତି, ଏ ଘଟଣାକୁ ମଧ୍ୟ କହିହବନି। ଢେଙ୍କାନାଳର ସେଠି ଅଛି ମାନେ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ମଧ୍ୟ ମାଓବାଦୀ ମାନେ ଯାତାୟାତ କରୁଛନ୍ତି, କରୁଥାଇପାରନ୍ତି। ଏ ସାମଗ୍ରୀ କୁଆଡେ ନେଉଥିଲେ, କିଏ ଆଣିଥିଲା, ମୁଁ ତ ସେଇଥିପାଇଁ କହୁଛି କୋଉ ଉଦ୍ଦେଶ୍ୟରେ ତାକୁ ତଦନ୍ତ ହେବାର ଆବଶ୍ୟକତା ଅଛି, କାରଣ ବର୍ତ୍ତମାନ ଧର୍ମଶାଳାବାସୀ ବର୍ତ୍ତମାନ ଆତଙ୍କିତ ଅଛନ୍ତି, ଏ ସ୍ଥାନୀୟ ସେ ଅଞ୍ଚଳ ମଧ୍ୟ ଅଶାନ୍ତରେ ଲୋକ ବହୁତ ଲୋକ ଅଛନ୍ତି, ଯାହାକି ବର୍ତ୍ତମାନ ମୁଁ ଅନେକ ପ୍ରକାର ଫୋନ ପାଉଛି ଯେ ସମସ୍ତଙ୍କର ଗୋଟିଏ କଥା ଯେ ବର୍ତ୍ତମାନ ସେ ଅଞ୍ଚଳରେ ଯୋଉ ରାହାଡପୁର ରହିଛି, ସେ ରମ୍ପେଇ, ରାହାଡପୁର, ବାଟିଚଡା, ଏ ଅଞ୍ଚଳରେ ମଧ୍ୟ ବିପୁଳ ପରିମାଣର ଏଇସବୁ ସାମଗ୍ରୀ ଗଚ୍ଛିତ ରଖିଛନ୍ତି। ତାପରେ ଏଇ ମାଫିଆ ମାନେ ବର୍ତ୍ତମାନ ସେ ସବୁ ଜନବସତିରେ ଆଣି ପୋତିବା ପାଇଁ ଯୋଜନା କରୁଛନ୍ତି, କାରଣ ସେ ଜାଣିସାରିଲେଣି ପାହାଡ଼ ଅଞ୍ଚଳରେ କାଳେ ପୋଲିସର ନଜର ପଡିବ, ଯେତେବେଳେ କଥା ସାମ୍ନାକୁ ଆସିଲେଣି କାଳେ କେତେବେଳେ ଆମ ଉପରେ ପ୍ରଭାବ ପଡିବ, ସେଥିପାଇଁ ସେ ଜିନିଷକୁ ସବୁ ଜନବସତି ଆଡକୁ ନେଇ ଆସିଲେଣି। ବର୍ତ୍ତମାନ ଜନବସତି ଗ୍ରାମାଞ୍ଚଳ ମଧ୍ୟ ଏ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେଣୁ ମୋର ପୋଲିସ ପ୍ରଶାସନକୁ ବିନମ୍ର ନିବେଦନ, ତୁରନ୍ତ ଏସବୁ ଘଟଣାକୁ ତୁରନ୍ତ ରୋକ ଲଗାନ୍ତୁ, କିଏ ଦୋଷୀ ତାକୁ ପ୍ରକୃତ କଲ୍ପିଟ ପାଖରେ ପୋଲିସ ପହଞ୍ଚିବ ବୋଲି ମୋର ଆଶା ବିଶ୍ୱାସ ରଖି ମାନେ ମୁଁ ରଖିଛି। କିନ୍ତୁ ଏସ୍ପି ଯଦି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରିବେ ତାହେଲେ ହୁଏତ କିଛି ସାଧାରଣ ଲୋକ ନ୍ୟାୟ ମିଳିପାରେ, ନଚେତ ସ୍ଥାନୀୟ ପ୍ରଶାସନଠୁ ଆମେ ନ୍ୟାୟ ଆଶା କରିବା ବୃଥା ହବ। ଓକେ, ତ ପ୍ରଶାସନଠୁ କିଭଳି ନ୍ୟାୟ ଆଶା କରାଯାଇପାରିବ, ପୋଲିସ ସତ କଥା ସାମ୍ନାକୁ ଆଣିବ କିଭଳି ଆଶା କରାଯାଇପାରିବ, ଏକୁ ନେଇକି ପ୍ରଶ୍ନ ଉଠୁଛି। କାରଣ ଯେତେବେଳେ ଏତେ ବିପୁଳ ପରିମାଣର ବିସ୍ଫୋରକ କାରବାର ହେଉଛି, ଗଚ୍ଛିତ କରି ରଖାଯାଉଛି, ଏବଂ ପୋଲିସ ଏକଥା ଯଦି କହିବ ଜାଣିପାରୁନି, ଏବଂ ସେଇଠି ଏବଂ ପୋଲିସ ସେମାନଙ୍କୁ ସୁରକ୍ଷା ଦେଉଥିବା ନେଇ ଯେତେବେଳେ ଅଭିଯୋଗ ଆସୁଛି, ପୋଲିସ ଠିକ୍ ବାଟରେ ତଦନ୍ତ କରିବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ମୁଁ ଆନନ୍ଦ ମହାରଣା ଆମ ପ୍ରତିନିଧିଙ୍କ ପାଖକୁ ପୁଣି ଥରେ ଫେରିବି। ଆନନ୍ଦ, ପୋଲିସ ଧର୍ମଶାଳା ପୋଲିସ ସେ ସମ୍ପର୍କରେ କିଛି ଖୁଲାସା କଲାଣି କି ଯେ ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ଏବଂ ଏତେ ପରିମାଣର ଆମୋନିୟମ ନାଇଟ୍ରେଟ କାହିଁକି ଗଚ୍ଛିତ କରି ରଖାଯାଇଥିଲା, ଏବଂ ଏବେ ବି ସେଠୁ ଏ ଆମୋନିୟମ ନାଇଟ୍ରେଟ ଜବତ କରାଯିବା କାମ ଜାରି ରହିଛି ନା ସବୁ ପୁରା ଉଦ୍ଧାର କରାଯାଇ ସାରିଲାଣି ସେ ଅଞ୍ଚଳରୁ? ପ୍ରଥମ ମୁଁ ଗୋଟେ କହି ରଖିଥିଲି, ଏଟା ଧର୍ମଶାଳା ଥାନା, ଦେଖନ୍ତୁ ଶକ୍ତି, ଏଟା ପ୍ରଥମ ଏଠି କହି ରଖିଥିଲି, ଏଟା ଧର୍ମଶାଳା ଥାନା ଏରିଆରେ ଯାଉନାହିଁ, ଏଟା ହଉଛି ଯାଉଛି ଜେନାପୁର ଥାନା ଏରିଆରେ ଯାଉଛି ଚଢ଼େଇଧରା। ଆମେ ଗୋଟେ କଥା ଏଠି କହି ରଖିବା, ଚଢ଼େଇଧରାରେ ଯୋଉ ଫାଣ୍ଡି ଅଛି ସେଇ ଫାଣ୍ଡି ଠାରୁ ମାତ୍ର 500-700 meters ଦୂରରେ ଯୋଉଠିକି ଗଚ୍ଛିତ କରି ରଖାଯାଇଛି, ମାଟି ତଳେ ଗଚ୍ଛିତ କରି ରଖାଯାଇଛି 100 ଆମୋନିୟମ ନାଇଟ୍ରେଟ, ଯୋଉଟାକି ଏଇଟା ଗୋଟେ ପୋଲିସ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଜେନାପୁର ଥାନା ଅଣ୍ଡରରେ ଯେତେବେଳେ ଆସୁଛି, ଯେତେବେଳେ ଚଢ଼େଇଧରା ଫାଣ୍ଡିଟି ଯେତେବେଳେ ଆସୁଛି ରୋଡ଼ କଡ଼ରେ ଅଛି, ତା ପଛରେ ଅଛି ଲୁଣିବର ପାହାଡ଼ ଅଛି,
ସେ ଫାଣ୍ଡି ପାଖରୁ ମାତ୍ର 500-700 meters ଦୂରରେ ଯେତେବେଳେ ଆମୋନିୟମ ନାଇଟ୍ରେଟ୍ ଶହ ଶହ ବସ୍ତା ଯେତେବେଳେ ମାଟି ତଳୁ ଯେତେବେଳେ ବାହାରୁଛି, ଏଇଟା ପୋଲିସ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜେନାପୁର ଥାନା କୁହନ୍ତୁ କିମ୍ବା ଧର୍ମଶାଳା ପ୍ରଶାସନ କୁହନ୍ତୁ, କିପରି ଭାବରେ ସେମାନେ ଜାଣିପାରିଲେନି ଯେ ଏଇଠାରେ ହେଉଛି, ରାତି ଅଧରେ ହେଉ କିମ୍ବା ଦିନରେ ହେଉ, ଯେତେବେଳେ ବି ହେଉ, କେମିତି ଏଠାରେ କିଏ ଆଣିକି ପୋତିଲା, କେତେବେଳେ ପୋତିଲା, ଆଉ ଯେ ଯେଉଁ ବାହାରିବା ପଛରେ ନିଶ୍ଚୟ ପୋଲିସ ପାଖରେ କିଛି ନା କିଛି ତଥ୍ୟ ଥିବ, ସେ ଯାହାକି ଖୁଲାସା କରିପାରୁ ନାହିଁ। ଓକେ ଆନନ୍ଦ, ଏ ଯେଉଁ କଥା ଆସୁଛି ଯେ ୟା ପଛରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି ଏବଂ ଜେନାପୁର ପୋଲିସ ଏବଂ ଆପଣ କହିଲେ ଚଢ଼େଇଧରା ଫାଣ୍ଡିରୁ ମାତ୍ର 500 meters ଦୂରରେ ଏତେ ପରିମାଣର ସାର ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ଜବତ କରାଯାଇ ପୋତାଯାଇକି ରଖାଯାଇଛି ଏବଂ ଏ କଥା ପୋଲିସ ଜାଣିପାରୁନି, ନା ପୋଲିସ ଜାଣିଶୁଣି ସୁରକ୍ଷା ଦେଇଛି, ଜାଣିଶୁଣିକି ଚୁପ୍ ରହିଥିଲା, ତ ଏ ଯେଉଁ କଥା ଅଭିଯୋଗ ହୁଏ ଯେ ଜେନାପୁର ଥାନା, ଏଠି ପୋଲିସ ଅଧିକାରୀ ଯେଉଁମାନେ ଥାନା ଅଫିସର ହେବା ପାଇଁ ଏଠି ଗୋଟେ ଲଟ୍ରି ଉଠା ଭଳିଆ ଚାଲେ, ଯିଏ ଏଠି ଥାନା ଅଧିକାରୀ ହେଲା ତାର ଭାଗ୍ୟ ଖୋଲିଯାଏ, କାରଣ ଏତେ ପରିମାଣରେ ବ୍ୟାପକ ପିସି କାରବାର ଏଠି ଚାଲେ ବୋଲି ଅଭିଯୋଗ ଆସେ। ତ ସେ ପିସି କାରବାରର ନତିଜା ଯେ ଏତେ ପରିମାଣର ବିସ୍ଫୋରକ ଜବତ କରି ରଖାଯାଉଛି କେହି ଜାଣିପାରୁନାହାନ୍ତି। କରାଗଲା ଏଠି ସାଧାରଣରେ ଗୋଟେ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ଆଗକୁ ପଞ୍ଚାୟତ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଯେତେବେଳେ ଅଛି, ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ଗୋଟେ ଖାଦାନ ନିକଟରେ ମାଟି ତଳେ ପୋତା ହେଇଛି, ଏଇଟା ପଞ୍ଚାୟତ ଇଲେକ୍ସନରେ କିଛି ନା କିଛି ଗୋଟେ ବିସ୍ଫୋରଣ ସୃଷ୍ଟି କରିପାରିଥାନ୍ତା ବୋଲି ଯାହା ବର୍ତ୍ତମାନ ସାଧାରଣରେ ଆଲୋଚନା କରାଯାଉଛି, ଆଉ ଏତେ ମାତ୍ରାରେ ଯେଉଁ ବିସ୍ଫୋରଣ ସାମଗ୍ରୀ ଯେଉଁ ଜବତ କରାଗଲା, ଏଇଟା ହେଉଛି କାହାର? ବର୍ତ୍ତମାନ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ଓକେ ଆନନ୍ଦ ମୁଁ ଆସିବି ଆପଣଙ୍କ ପାଖକୁ। ସର୍ବେଶ୍ୱର ବେହୁରୀ ଆମ ପ୍ରତିନିଧି ମଧ୍ୟ କ୍ଷମା କରିବେ, ପରମେଶ୍ୱର ବେହୁରୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ଯାଜପୁର ପ୍ରତିନିଧି ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି। ମୁଁ ପରମେଶ୍ୱର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପରମେଶ୍ୱର, ଘଟଣାସ୍ଥଳରେ ଆପଣ ଅଛନ୍ତି, ତ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ବିସ୍ଫୋରକ ଜବତ ହେଲାଣି? ପୋଲିସ କ'ଣ କହୁଛି ଏ ସମ୍ପର୍କରେ? ଦେଖନ୍ତୁ ଶକ୍ତି ସାହି, ଯେଉଁ ପ୍ରକାର ଭାବରେ ବିସ୍ଫୋରକ ସାମଗ୍ରୀଗୁଡ଼ିକ ଜବତ ହେଉଛି, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଏ ଅଞ୍ଚଳରେ ବହୁ ମାତ୍ରାର ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା ଏବଂ ପୂର୍ବତନ ଯିଏ ଜେନାପୁର ଆଇଏସି ଥିଲେ ସେ ମଧ୍ୟ ଘଟଣା ଗୋଟେ ଚଢ଼ାଉ କରିଥିଲେ ଏବଂ ଗୋଟେ ଗୋଦାମ ଘରୁ ପାଖାପାଖି ଅନେକ ସଂଖ୍ୟକ ଯେଉଁ ବିସ୍ଫୋରକ ସାମଗ୍ରୀ ରହୁଛି ବା ଆମୋନିୟମ ନାଇଟ୍ରେଟ୍ ରହୁଛି, ତା ସହିତ କିଛି ଠିପି ଯାହାକୁ ବିସ୍ଫୋରଣରେ ବ୍ୟବହାର କରାଯାଏ ସେ ମଧ୍ୟ ଜବତ ହୋଇଥିଲା ଏବଂ ଗତକାଲି ରାତିରେ ଯେଉଁ ପ୍ରକାର ଭାବରେ ମାତ୍ରାଧିକ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି, ନିଶ୍ଚିତ ଭାବରେ ଆମେ କହିପାରିବା ଧର୍ମଶାଳା ବର୍ତ୍ତମାନ ଯେଉଁ ବିସ୍ଫୋରଣ ବା ଯେଉଁ ବାରୁଦର ଗଡ଼ ଉପରେ ଛିଡ଼ା ହୋଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଲୋକାୟୁକ୍ତର ଟିମ୍ ଆସୁଛି, ଭିଜିଲାନ୍ସ ତଦନ୍ତ କରୁଛି, ସେତେବେଳେ ମାନେ ଏତେ ବଡ଼ ବଡ଼ ପୋଖରୀ ମଧ୍ୟ ସେଠାରୁ ସାମ୍ନାକୁ ଆସୁଛି ଯାହାଗୁଡ଼ିକ କେବଳ ଅଧିକ ବିସ୍ଫୋରକ ବ୍ୟବହାର କରା ଦ୍ୱାରା ହିଁ ହୋଇଥାଏ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତ୍ର କେଇ ମିଟର ଦୂରରେ ଯେଉଁ ଫାଣ୍ଡି ରହିଛି, ଚଢ଼େଇଧରା ଫାଣ୍ଡି ରହିଛି ଏବଂ ଜେନାପୁର ଥାନା ରହିଛି। ଆଉ ଗୋଟିଏ କଥା, ଯେଉଁ କଥା ସର୍ବେଶ୍ୱର ବେହୁରା ମଧ୍ୟ ଅଭିଯୋଗ କରୁଥିଲେ, ଏ ଥାନାକୁ ଆସିବାକୁ ହେଲେ ଅଧିକାରୀମାନଙ୍କୁ ଲଟେରୀ ଲଗାଇବାକୁ ପାରେ, କାରଣ ଏ ହେଉଛି ଗୋଟେ ଏମିତି ଥାନା ଯେଉଁକୁ ଗୋଟେ ଆଡ଼ୁଆଳରେ ରହେ ଏବଂ ଅଧିକ ଇନକମ୍ ମଧ୍ୟ ଦେଇଥାଏ ବୋଲି ଯେଉଁ ଅଭିଯୋଗ କରୁଥିଲେ ତାହା ମଧ୍ୟ ଏଠାରୁ ସ୍ପଷ୍ଟ ହେଉଛି। କାରଣ ଆପଣ ଜାଣିଥିବେ ଯଦି ଦିବାଲୋକରେ କିପରି ଭାବରେ ଏତେ ଗଚ୍ଛିତ ପରିମାଣର ବିସ୍ଫୋରକ ରହୁଛି ଏବଂ ଏ ବିସ୍ଫୋରକ ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଛି କେମିତି, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆପଣ ଜାଣିଥିବେ ଏଥିରେ ମଧ୍ୟ ବ୍ୟବହାର ହୋଇପାରେ ଏହିସବୁ ବିସ୍ଫୋରକ, ଜିଲ୍ଲା ମଧ୍ୟରେ ଯେହେତୁ ଗଚ୍ଛିତ ଅଛି, ତ ଏଥିପାଇଁ ଦାୟୀ କିଏ ରହିବ? ସ୍ଥାନୀୟ ପ୍ରଶାସନ ମଧ୍ୟ ମୁହଁ ଖୋଲୁନି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଚୁପ୍ ରହୁଛନ୍ତି। ଆଉ ଗୋଟେ କଥା ମଧ୍ୟ ଦେଖିବେ, ଯେତେବେଳେ ମାମୁ ଭଣଜା ଘାଇ ହୋଇଥିଲା ସେତେବେଳେ ମଧ୍ୟ ବିସ୍ଫୋରକ ବ୍ୟବହାର କରିକି ବା ଡେନାମାଇଟ୍ ବ୍ୟବହାର କରିକି ନଦୀବନ୍ଧକୁ ଉଡ଼ାଯାଇଥିଲା, ଯାହା ମଧ୍ୟ ସେତେବେଳର ଜିଲ୍ଲାପାଳ ସ୍ୱୀକାର କରିଥିଲେ, ହେଲେ ତାକୁ ମଧ୍ୟ କୌଣସି ପ୍ରକାରରେ ଉଡ଼ାଇ ଦିଆଗଲା ବା ହଜାଇ ଦିଆଗଲା ଯେ ବିସ୍ଫୋରକ ବ୍ୟବହାର କରାଯାଏନି ବୋଲିକି। କିନ୍ତୁ ଆଜିର ଯେଉଁ ଦୃଶ୍ୟ ରହିଛି ଏହା ଜଳ ଜଳ ଭାବରେ ପୁରା ସିଧାସଳଖ ଭାବରେ କ୍ଲିୟର କରିଦେଉଛି କି ବିସ୍ଫୋରକ ମାଧ୍ୟମରେ ଏଠି ବନ୍ଧ ଉଡ଼ାଯାଉଛି, ପାହାଡ଼ ଉଡ଼ାଯାଉଛି, ବଡ଼ ବଡ଼ ଖାଦାନ ମଧ୍ୟ ସୃଷ୍ଟି କରାଯାଉଛି ଏବଂ ଆପଣ ଜାଣିଥିବେ ଯେଉଁ ବଡ଼ ବଡ଼ ପୋଖରୀ ମଧ୍ୟ ରହିଛି, ଯେଉଁ ବଡ଼ ବଡ଼ ଯେଉଁ ପାହାଡ଼ମାନଙ୍କ ଭିତରୁ ଖୋଳିକି ପାଖାପାଖି 300-400 feet ଗଭୀର ପୋଖରୀ କରାଯାଉଛି, ସେଥିରେ ମଧ୍ୟ ଏହି ପ୍ରକାର ଭାବରେ ହାଇଲି ଏକ୍ସପ୍ଲୋସିଭ ବ୍ୟବହାର କରାଯାଉଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଶାସନର ଜାଣତରେ କେଉଁଠି ନା କେଉଁଠି ଏଭଳି କାର୍ଯ୍ୟ ହେଉଛି ଏବଂ ଯେତେବେଳେ ଏସବୁ ଜିନିଷ ସାମ୍ନାକୁ ଆସୁଛି ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଉଛି। ହେଲେ ଆଉ କିଛିଦିନ ପରେ ଦେଖିବେ ପୁନର୍ବାର ଏହି ଘଟଣାକୁ ପୁଣି ଲିପିପୋଛି ଦିଆଯିବ, ପୁଣି ଏହିଭଳି ଭାବରେ ଘଟଣା ଚାଲୁଥିବ ଏବଂ ଏହି ଯେଉଁ ବେଆଇନ ଭାବରେ ବ୍ଲାଷ୍ଟିଂ ମଧ୍ୟ ହେଉଥିବ। ଶକ୍ତି ସାହି, ଓକେ, ଶ୍ରୀଯୁକ୍ତ ସର୍ବେଶ୍ୱର ବେହୁରା ମୁଁ ଆପଣଙ୍କ ପାଖକୁ ଆସିବି। ଯେଉଁ କଥା ପରମେଶ୍ୱର ଆମ ପ୍ରତିନିଧି ଯେଉଁ ଆଶଙ୍କାଟି ବ୍ୟକ୍ତ କରୁଛନ୍ତି, ଆପଣଙ୍କ ମନରେ ବି ସେ ସମାନ ଆଶଙ୍କା ରହୁଛି କି ଯେ ଇଏ ହୋହାଲା କିଛି ଦିନ ହେବେ, ଆପଣ ପାଟିତୁଣ୍ଡ କରିବେ,
ଏବଂ ଆଉ ଗଣମାଧ୍ୟମରେ କିଛି ଖବର ଆସିବ, କିଛି ବିରୋଧୀ ଦଳ ନେତା ମଧ୍ୟ ଏକୁ ନେଇକି ପ୍ରଶ୍ନ ଉଠାଇବେ, କିନ୍ତୁ ପୁଲିସ ଅତି ଚାଲାକି ଢଙ୍ଗରେ ଏକୁ ଧୀରେ ଏଭଳି ଭାବରେ ତାକୁ ଗାୟବ କରିଦେବ, ଜିନିଷକୁ ଏ ଘଟଣାକୁ ଚାପି ଦିଆଯିବ, ଯାହା ପରବର୍ତ୍ତୀ ସମୟରେ ଇଏ ସମ୍ପୂର୍ଣ୍ଣ ରୂପେ କିଏ ଏଥିରେ ଦୋଷୀ, କେଉଁଠୁ ଆସିଲା, କ'ଣ ଆସିଲା, ଇଏ ପରେ ତାର କୌଣସି ପତ୍ତା ମିଳିବ ନାହିଁ। କହୁଥିଲେ ଯେ ଫାଣ୍ଡି ପାଖରୁ ମାତ୍ର କେଇ ମିଟର ଦୂରରେ ଏଭଳି ବେଆଇନୀ ସାମଗ୍ରୀ ଗଚ୍ଛିତ ରହିଛି, ମାନେ ଏ ଫାଣ୍ଡିବାକୁ ଜାଣିପାରିଲେନି ନା ଜାଣି ଅଜଣା ରହିଲେ, ଏ କଥା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। କାରଣ ବର୍ତ୍ତମାନ ସେଠିକି ଜଣେ ଥାନା ଅଧିକାରୀ ନୂଆ ନୂଆ ଆସିଛନ୍ତି ଏବଂ ସିଏ ବର୍ତ୍ତମାନ ଖାଲି ମିଥ୍ୟା ମକଦ୍ଦମା, ଯେଉଁମାନେ ପାହାଡ଼ ଏଇ ଯୋଗୁଁ ଜନ ବିରୋଧୀ କାର୍ଯ୍ୟରେ ଯେଉଁମାନେ ଲିପ୍ତ ଅଛନ୍ତି ତାଙ୍କୁ ଯିଏ ବିରୋଧ କରୁଛନ୍ତି, ତାଙ୍କର ମୁହଁକୁ ଚପେଇ ଦେବା ପାଇଁ ଏ ଥାନା ଅଧିକାରୀ ବର୍ତ୍ତମାନ ଯିଏ ଆସି ପହଞ୍ଚନ୍ତି ସେ ଲାଗିଛନ୍ତି। କାରଣ ତାଙ୍କୁ ସେ ଏ ଯୋଉ ସାମଗ୍ରୀ ରଖାଯାଇଛି ତାକୁ ସେମାନେ ପ୍ରୋତ୍ସାହନ ଦଉଥିଲେ, ସୁରକ୍ଷା ଦଉଥିଲେ, ନହେଲେ ଫାଣ୍ଡି ଠାରୁ ମାତ୍ର କେଇ ମିଟର ଦୂରରେ ଏ ସାମଗ୍ରୀ କେମିତି ଜବତ କରାଗଲା ସିଏ କଣ ଜାଣିପାରିଲେ ନାହିଁ? ଇଏ ଜିଲ୍ଲାରେ କଣ ଗୁଇନ୍ଦା ଟୋଟାଲି ଫେଲ ମାରିଲା? ତେଣୁ ତୁରନ୍ତ ସେ ଫାଣ୍ଡି ଅଧିକାରୀଙ୍କ ପାଖରୁ ତଦନ୍ତ କରାଯିବାର ଆବଶ୍ୟକତା ଅଛି। କାରଣ ନଚେତ ଇଏ ମଧ୍ୟ କେତେବେଳେ ଅନ୍ୟ କୌଣସି ଲୋକଙ୍କୁ ଛନ୍ଦି ନଦେବେ ତାର କିଛି କଥା କହିହବ ନାହିଁ, ତାଙ୍କ ଉପରେ ପୋଲିସ ଉପରେ ଭରସା ନାହିଁ। କାରଣ ସେ ଅନେକ ଗୁଡ଼ିଏ ପଇସା ଖର୍ଚ୍ଚ କରି ଏ ଥାନାକୁ ଆସିଛନ୍ତି। କାରଣ ଏ ଥାନାକୁ ଆସିବାକୁ ହେଲେ ପ୍ରଥମେ ଲଟ୍ରି ଲଗାଯାଏ, ଯିଏ ଯେତେ ଡାକିଲା ତାପରେ ଯାଇକି ତାର ପିସି ଦେଲା ତାହେଲେ ସେ ଥାନାକୁ ଆସିଲା। କାରଣ ଧର୍ମ ଜେନାପୁର ଥାନା ହଉଛି ସାରା ରାଜ୍ୟର ଲୋ ପ୍ରୋଫାଇଲ ହାଇ ଇନକମ ଥାନା, ଏ କଥା ସମସ୍ତେ ଜାଣିଛନ୍ତି। କାରଣ ସେ ଅଞ୍ଚଳରେ ବିଛାକଣି କୁହନ୍ତୁ, ବାଗୁଆ କୁହନ୍ତୁ, ଅଞ୍ଜିରା କୁହନ୍ତୁ, ରାହାଡପୁର କୁହନ୍ତୁ, କିମ୍ବା ଡଙ୍କାରୀ କୁହନ୍ତୁ, ଲୁଣିପର କୁହନ୍ତୁ, ସେଇ ଅଞ୍ଚଳରେ ଅବସ୍ଥିତ। କାରଣ ସେଠୁ ଆପଣଙ୍କର ସରକାରୀ ଗାଇଡଲାଇନ୍ ହେଉଛି 6 meter ଅଧିକ ଡେପ୍ଥ ହେଇପାରିବନି। ଆପଣ ଦେଖନ୍ତୁ 200 meter ଅଧିକ ଡେପ୍ଥ ସେଠି ହେଇଛି, କେମିତି ହେଇଛି? ପୋଲିସ ତହସିଲଦାର ମିଳି ଭଗତରେ ସବୁ କଥା ହେଇଛି, ସ୍ଥାନୀୟ ତହସିଲଦାର RI ଏବଂ ଏ ପୋଲିସ ବିଭାଗ ଏ ସମସ୍ତେ ମିଳିମିଶି କରି ସେଠି ଲୁଟ୍ ଚଲାଇଛନ୍ତି। ଗୋଟେ ଲୁଟ୍ ତରା ଚାଲିଛି ଯାହାକୁ ସୁରକ୍ଷା ଦଉଛନ୍ତି ରାଜନେତା। ତେଣୁ ବର୍ତ୍ତମାନ ସେମାନେ ଏ ଯୋଉ ଦେଶଦ୍ରୋହ କାମରେ ଯେଉଁମାନେ ରାଷ୍ଟ୍ରଦ୍ରୋହ କାମରେ ଲିପ୍ତ ଅଛନ୍ତି, ରାଷ୍ଟ୍ର ସମ୍ପତ୍ତିକୁ ଯେଉଁମାନେ ଲୁଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ନଚେତ ଆଗାମୀ ଦିନରେ ଏ ଘଟଣାକୁ ଆମେ ଉପର ତଳକୁ ଉପର ପର୍ଯ୍ୟନ୍ତ ନବୁ ଏବଂ ସର୍ବୋଚ୍ଚ। ଏଠି କିନ୍ତୁ ପ୍ରଶ୍ନ ଉଠୁଛି, ଆପଣ ଦାବି କରୁଛନ୍ତି ଯେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁମାନେ ଏଥିରେ ସମ୍ପୃକ୍ତି ସମସ୍ତେ ସାମ୍ନାକୁ ଆସନ୍ତୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବ କିଏ? ଯେତେବେଳେ ଆପଣ ନିଜେ କଥା କହୁଛନ୍ତି ଯେ ଏଠି ତହସିଲଦାରଙ୍କ ଠୁ ଆରମ୍ଭ କରି IIC ପର୍ଯ୍ୟନ୍ତ ଏଠି ସମସ୍ତଙ୍କର ସମ୍ପୃକ୍ତି ରହୁଛି, ଏଠି ସ୍ଥାନୀୟ ଅଞ୍ଚଳର ଯେଉଁମାନେ ପାୱାରଫୁଲ କ୍ଷମତାରେ ଥିବା ରାଜନେତା ସେମାନଙ୍କର ପ୍ରତ୍ୟକ୍ଷ ଜାଣତରେ ଏସବୁ କଥା ହେଉଛି, ତ ଏଭଳି ସ୍ଥିତିରେ କାର୍ଯ୍ୟାନୁଷ୍ଠାନ ନେବ କିଏ? ଜେନାପୁର ପୋଲିସ ନେବ, ଯାଜପୁର SP ନେବେ, କିଏ ନେବ ଏ କାର୍ଯ୍ୟାନୁଷ୍ଠାନ? କାହାଠୁ ଆପଣ ଆଶା ରଖୁଛନ୍ତି ଯେ କଠୋର କାର୍ଯ୍ୟାନୁଷ୍ଠାନ ଏ ଘଟଣାରେ ନିଆଯିବ? ଦେଖନ୍ତୁ, ସାଧାରଣ ଜନତା ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି, ଆଗକୁ ପଞ୍ଚାୟତ ଇଲେକ୍ସନ, ସେ ପଞ୍ଚାୟତ ନିର୍ବାଚନ ବୈତରଣୀ ପାରି ହବା ପାଇଁ ଏ ଲୋକଙ୍କ ସେ ଅଞ୍ଚଳକୁ ଅଶାନ୍ତ କରିବା ପାଇଁ ଇଏ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଆରମ୍ଭ ହେଇସାରିଛି। କେତେବେଳେ ଯେ କୋଉ ମୁହୂର୍ତ୍ତରେ କାହାର ଧନଜୀବନକୁ ବିପଦଗାମୀ ନ କରିବେ ତାଙ୍କୁ କୌଣସି ଭରସା ମଧ୍ୟ ନାହିଁ। ଆପଣ ଦେଖନ୍ତୁ, ଯଦି ଦିନ ଦୀପରେ ଏଭଳି ଘଟଣା ଘଟୁଛି, ଏ ସାରା ରାଜ୍ୟରେ ଏକ ବିରଳ ଘଟଣା। ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋ ସରକାର 5G ରାଜ୍ୟରେ, ମୋ ସରକାର 5G ସ୍ୱଚ୍ଛ ଶାସନ ଚାଲିଛି। କଣ ସ୍ୱଚ୍ଛ ଶାସନ? ଦିନରେ ଯୋଉଠି ହାତ ମାରିବ ସେଠି ବିସ୍ଫୋରକ ସାମଗ୍ରୀ ଜବତ ହବ, ଏକ୍ସକ୍ଲୁସିଭ ଯୋଉଠି ହାତ ମାରିବ କଣ, ଏଗୁଡାକ କଣ ଏସବୁ ଜିନିଷ? କେବେ ଆମେ ଏବେ କେବେ ବି ଆମେ ଏଭଳି ଜିନିଷ ଦେଖିନଥିଲୁ। ଆକୁ ନିନ୍ଦା କରିବା ପାଇଁ ସେ ଶବ୍ଦ ବି ନାହିଁ ଆମ ପାଖରେ। ତେଣୁ ୟାଙ୍କ ଯଦି ଏ କଥାକୁ ମୁଁ ତ ଆରକ୍ଷୀ ମହୋଦୟକୁ ନିଶ୍ଚିତ ଭାବେ ଅନୁରୋଧ କରିବି ଯେ ଏ କଥାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତାଙ୍କ ଉପରେ ମୋର ଯୋଉ ସାମାନ୍ୟତମ ଭରସା ଅଛି। ଯଦି ୟା ଉପରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ଆମେ ଜାଣିବୁ ଯେ ଏ ଆରକ୍ଷୀ ଅଧିକ୍ଷକ ମଧ୍ୟ ସାଧାରଣ ଲୋକଙ୍କ କଥା ଭୁଲିଗଲେ। ତାପରେ ମୁଁ ଆକୁ ନିଶ୍ଚିତ ଭାବେ ଆମେ ଆଖିରେ ତଥ୍ୟ ଆଣିବୁ ଏବଂ ପରବର୍ତ୍ତୀ ସମୟରେ କୋର୍ଟକୁ ନିଶ୍ଚିତ ଯିବୁ। ଇଏ ଏକ ସମ୍ବେଦନଶୀଳ ଘଟଣା, ନିଶ୍ଚିତ ରୂପେ ଏଇଟା ଏକ ସମ୍ବେଦନଶୀଳ ଘଟଣା, ଏଥିରେ କୌଣସି ଦ୍ୱିମତ ନାହିଁ। ପରମେଶ୍ୱର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଫାଇନାଲ କମେଣ୍ଟ, ଯେ ଏଠି ଜେନାପୁର ପୋଲିସ ଏ ଯେଉଁ ତଦନ୍ତ ଜେନାପୁର ପୋଲିସ ଅଧୀନରେ ହେବ ନା? ଯେହେତୁ ଏତେ ପରିମାଣର ବିସ୍ଫୋରକ ଏଠି ସାମ୍ନାକୁ ଆସିଛି ଏବଂ ଫାଣ୍ଡିଠୁ ଚଢ଼େଇ ଧରା ଫାଣ୍ଡିଠୁ ମାତ୍ର 500 meter ଦୂରରେ ଘଟଣା ଘଟିଛି,
ତ ଏକୁ କୌଣସି ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା ଏକୁ ତଦନ୍ତ କରାଯିବ ସେ ସମ୍ପର୍କରେ କିଛି ସୂଚନା ଆସୁଛି କି? ପୁଲିସ ଆରକ୍ଷୀ ଅଧୀକ୍ଷକ ବା ଯାଜପୁର ଏସ୍ପି ଏ ପ୍ରସଙ୍ଗରେ ମୁହଁ ଖୋଲିଲେଣି କି ବର୍ତ୍ତମାନ ସୁଦ୍ଧା? ଏସ୍ପି ଏ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି, କାରଣ ଏତେ ପରିମାଣର ବିସ୍ଫୋରକ ନିଶ୍ଚିତ ଭାବରେ ଏହା ଯାଜପୁର ପୋଲିସ ପାଇଁ ଆରକ୍ଷୀ ଅଧୀକ୍ଷକ ପାଇଁ କି ମୋର ବଡ଼ ଚ୍ୟାଲେଞ୍ଜ। କାରଣ ଦେଖନ୍ତୁ, ଯାଜପୁରରେ ମଧ୍ୟ ଗୁଇନ୍ଦା ସଂସ୍ଥା ଗୁଇନ୍ଦା ବିଭାଗ ରହିଛି ପୋଲିସର, ସେ ମଧ୍ୟ କାର୍ଯ୍ୟ କରୁଛି, ହେଲେ ତାପରେ ମଧ୍ୟ ଜିଲ୍ଲା ଭିତରକୁ ଯେତେବେଳେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଆସୁଛି ଏବଂ ତାକୁ ଗଚ୍ଛିତ ରଖାଯାଉଛି ଏବଂ ତାହା ପୁଣି ପୋଲିସର ଯେଉଁ ରହିଛି ଫାଣ୍ଡି ହେଉ ଥାନା ହେଉ କେଇ ମିଟର ଦୂରତାରେ ତାହାକୁ ରଖାଯାଉଛି, ତାହା ନିଶ୍ଚିତ ଭାବରେ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ଏବଂ ଆଉ ଗୋଟିଏ କଥା ରହୁଛି, ଯେତେବେଳେ ପୋଲିସ ଜାଣିସାରିଲାଣି ଯେ କିଛି ମିଟର ଦୂରରେ ଏଭଳି ଘଟଣା ଘଟୁଛି କେଉଁଠି ନା କେଉଁଠି ଫାଣ୍ଡିର, ନିଶ୍ଚିତ ଭାବରେ କିଏ ନା କିଏ ଅଧିକାରୀ ଏଥିରେ ସମ୍ପୃକ୍ତ ଥିବେ, ପୋଲିସ ମଧ୍ୟ ତାହା ଜାଣିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପୋଲିସ ଏ ସମ୍ପର୍କରେ ମୁହଁ ଖୋଲିବ ତ? କାରଣ ଆପଣ ଜାଣିଥିବେ ଏ ଅଞ୍ଚଳରେ ଆଜି ନୁହେଁ, ଦୀର୍ଘ ଦିନ ଧରିକି ଏଭଳି କାରବାର ଚାଲୁଛି ଏବଂ ବିସ୍ଫୋରକ ସାମଗ୍ରୀର ଯେଉଁ ରହିଛି ଆଡ୍ଡାସ୍ଥଳୀ ତାହା ମଧ୍ୟ ଧରାଯାଉଛି, କିନ୍ତୁ ପୋଲିସ ତା ନିର୍ଯ୍ୟାୟରେ ପହଞ୍ଚୁନି ଯେ ପ୍ରକୃତ ଏ ଯେଉଁ ବିସ୍ଫୋରକ ସାମଗ୍ରୀ ରହୁଛି କେଉଁଠୁ ଆସୁଛି, ଆକୁ ଆଣୁଛି କିଏ, କିପରି ଟ୍ରାନ୍ସପୋର୍ଟେସନ କରାଯାଉଛି, ଆର ମାଷ୍ଟର ମାଇଣ୍ଡ କିଏ, ତାକୁ ପୋଲିସ କେବେ ଖୋଜୁନି। ଆଜି ଧରିବା ପରେ ଏସବୁ ଘଟଣାକୁ କିପରି ସିଜ୍ କରାଯିବ ଏବଂ କିଛି ଦିନ ପରେ ଘଟଣାକୁ ସମ୍ପୂର୍ଣ୍ଣ ରୂପରେ ଚାପି ଦିଆଯିବ ତାର ବ୍ୟବସ୍ଥା ମଧ୍ୟ ହେବ। କିନ୍ତୁ ପୋଲିସ ଯିଏ ରହିଛନ୍ତି, ଯେ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି, ତାଙ୍କର ଦାୟିତ୍ୱ ମଧ୍ୟ ରହୁଛି କିପରି ଭାବରେ ଯେଉଁ ସ୍ଥାନୀୟ ଧର୍ମଶାଳା ବାସୀଙ୍କର ଧନ ଜୀବନ ସୁରକ୍ଷା ସୁରକ୍ଷିତ ରହିବ ବା ସୁରକ୍ଷା ଦିଆଯିବ, ସେଥିପାଇଁ ମଧ୍ୟ ତାଙ୍କୁ ଆହୁରି ଅଧିକ ଆକ୍ଟିଭ ହେବାର ଅଛି। ଏବଂ ଆମେ ମଧ୍ୟ ଏସ୍ପିଙ୍କର ଦାୟିତ୍ୱ ରହୁଛି ଧର୍ମଶାଳାବାସୀ ଯାଜପୁରବାସୀଙ୍କର ଧନଜୀବନର ସୁରକ୍ଷା ଆରକ୍ଷୀ ଅଧୀକ୍ଷକ ଭାବରେ, କିନ୍ତୁ ସିଏ ନିଜର କର୍ତ୍ତବ୍ୟ କିଭଳି ଭାବରେ ପାଳନ କରୁଛନ୍ତି ସିଏ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା, ଯଦି ପ୍ରକୃତରେ ସଲାସୁତୁରାରେ ଏସବୁ ଚାଲିଥାଏ ଏବଂ ଏଠି ପ୍ରକୃତ ଦୋଷୀଙ୍କ ନାଁ ଯେ ସାମ୍ନାକୁ ଆସିବ ଏ କଥା ଆଶା କରିବା ମଧ୍ୟ ବୃଥା, ତ ଏଠି ସ୍ୱଚ୍ଛ ଶାସନ ଡିଣ୍ଡିମ ଯେତେବେଳେ ପିଟାଯାଉଛି, ଏଠି ମୋ ସରକାର ଯେତେବେଳେ କାମ କରୁଛି ଏବଂ ଏଠି ମୋ ପୋଲିସ ଯେତେବେଳେ କାମ କରୁଛି, ତ ଏଭଳି ସ୍ଥିତିରେ ଲୋକଙ୍କର ଧନ ଜୀବନର ସୁରକ୍ଷାର କଥା ଯେତେବେଳେ ଉଠୁଛି, ତ ଉଚ୍ଚସ୍ତରୀୟ ତଦନ୍ତ କରାଯାଇକି ପ୍ରକୃତ ଦୋଷୀଙ୍କୁ ସାମ୍ନାକୁ ଅଣାଯିବ କି, ଇଏ ହେଉଛି ବର୍ତ୍ତମାନ ସ୍ଥିତିରେ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସର୍ବେଶ୍ୱର ବେଉରା, ପରମେଶ୍ୱର ବେଉରିଆ ଆମ ଯାଜପୁର ପ୍ରତିନିଧି ଏବଂ ଧର୍ମଶାଳା ପ୍ରତିନିଧି ଆନନ୍ଦ ମହାରଣା ମଧ୍ୟ ଆମ ସହିତ ଥିଲେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହେଉଛି ମତକୁ ଆଜି ପାଇଁ ରଖିବା, ନମସ୍କାର।